ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ ସମସ୍ତଙ୍କୁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁ ରେସିପିଟା କି ମୋ ଦିଦି ମୋତେ ଶିଖେଇଥିଲା। ଆପଣମାନେ ତ ସବୁ ଭେଜିଟେବୁଲର ପକୋଡ଼ା ବନେଇ ଖାଇଥିବେ, ହେଲେ ଟମାଟୋ ପକୋଡ଼ା କେବେ ଆପଣ ଟ୍ରାଏ କରିନଥିବେ। ଚାଲନ୍ତୁ, ଆଜି ବନେଇବା ଟମାଟୋ ପକୋଡ଼ା। ତ ଟମାଟୋ ପକୋଡ଼ା ବନେଇବା ପାଇଁ ଟମାଟୋକୁ ଭଲ ଭାବରେ ଧୋଇଦେବା ଆଉ ଗୋଲ ଗୋଲ ସେପ୍ କରି ଏହାକୁ କାଟିନେବା। ଦେଖନ୍ତୁ, ମୁଁ ଗୋଲ ଗୋଲ ସେପ୍ରେ କାଟିକି ଏଇଠି ପ୍ଲେଟ୍ରେ ସଜେଇ ଦେଇଛି। ତାପରେ ଗୋଟେ ବାଉଲରେ ଏଇଠି 4 ଚାମଚ ବେସନ, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଗୋଳେଇବା, ଯେମିତି ମସଲା ସବୁ ବେସନରେ ଭଲ ଭାବରେ ମିଶିଯିବ। ତାପରେ ପାଣି ଦେଇକି ଏହାକୁ ଗୋଳେଇକି ଗୋଟେ ବହଳିଆ ବେଟରଟେ ତିଆରି କରିବା। ଜମା ବି ପାଣିଆ କରିବେନି, ନହେଲେ ଟମାଟୋରେ ଲାଗିବନି। ଏଇଠି କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ବେଟରରେ ଟମାଟୋକୁ ବୁଡ଼େଇକି କଢ଼େଇରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେକୁ ଭଲ ଭାବରେ ଏହାକୁ ଛାଣି ନେବା। ଏଇଠି ଆମର ଟମାଟୋ ପକୋଡ଼ା ରେଡ଼ି ହେଇଯାଇଛି। ଆପଣ ଥରେ ନିଶ୍ଚିତ ଘରେ ଟ୍ରାଏ କରି ଦେଖନ୍ତୁ ୟାର ଟେଷ୍ଟ କେମିତି। ଆଉ ହଁ, ମୁଁ ଯଦି ପିନ୍ଧିଥିବା ଡ୍ରେସଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୁଁ ଉପରେ ଟ୍ୟାଗ୍ କରିଦେଇଛି, ଆପଣ ସେଇଠୁ ପରଚେସ୍ କରିପାରିବେ। ରହିଲି।